27 वर्षीय ଏହି ଅଭିନେତ୍ରୀ ବାହା ହେବାକୁ ଚାହୁଁଛନ୍ତି 50 ବର୍ଷୀୟ ସଲମାନ ଖାନ। ନାମ ଜାଣି ବିଶ୍ୱାସ କରିପାରିବେନି ଆପଣ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଗୋଟିଏ ଲାଇକ୍ କରନ୍ତୁ। ବଲିଉଡରେ ଅନେକ ଏମିତି ଅଭିନେତା ଓ ଅଭିନେତ୍ରୀ ଅଛନ୍ତି ଯାହାଙ୍କ ବୟସ ଅନେକ ହୋଇଥିବା ପରେ ମଧ୍ୟ ସେମାନେ ବିବାହ କରିନାହାନ୍ତି। ଏହି ମଧ୍ୟରେ ସବୁଠାରୁ ଜଣାଶୁଣା ଓ ଚର୍ଚ୍ଚିତ ନାମ ହେଉଛି ଦବଙ୍ଗ ହିରୋ ସଲମାନ ଖାନ, ଯିଏକି ଏଯାଏଁ ବିବାହ କରିନାହାନ୍ତି। ସଲମାନ ଖାନଙ୍କ ବୟସ 50 ଟପି ସାରିଲାଣି। ଯେଉଁ ଅଭିନେତ୍ରୀ ସଲମାନଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ସେ ହେଉଛନ୍ତି ଭୋଜପୁରୀ ସିନେମା ଜଗତର ସବୁଠାରୁ ବଡ଼ ଅଭିନେତ୍ରୀ ଅକ୍ଷରା ସିଂ, ଯିଏକି ଭୋଜପୁରୀରେ ବହୁ ପପୁଲାର ଅଭିନେତ୍ରୀ। ସେ ଏକ ଇଣ୍ଟରଭ୍ୟୁରେ ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିରେ ସେ କହିଛନ୍ତି କି ସଲମାନ ଖାନଙ୍କୁ ବହୁତ ପସନ୍ଦ କରନ୍ତି ଆଉ ତାଙ୍କୁ ବାହା ହେବାକୁ ଚାହୁଁଛି। ସେ କହିଛନ୍ତି କି ସଲମାନଙ୍କ ବୟସରେ ମୋତେ କିଛି ଆପତ୍ତି ନାହିଁ। ଅକ୍ଷରା କହିଛନ୍ତି କି ସଲମାନ ମୋତେ ବହୁତ ପସନ୍ଦ। ମୁଁ ସଲମାନଙ୍କୁ ଏ ବିଷୟରେ କହିଛି, ହେଲେ ସେ ଏହାର କିଛି ଉତ୍ତର ଦେଇନାହାନ୍ତି, କାହିଁକିନା ସେ ଏବେ ନିଜ ଫିଲ୍ମକୁ ନେଇ ବହୁତ ବ୍ୟସ୍ତ ଅଛନ୍ତି। ମୋର ଆଶା ସେ ମୋତେ ଉତ୍ତର ନିଶ୍ଚିନ୍ତ ଦେବେ। ତେବେ ଆପଣଙ୍କୁ ଏ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ।